ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଓମ୍। ପ୍ରଥମ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟାନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦସାର, ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୁହେ ସେ ତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଅଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୂରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତୟ କ୍ଷୟ ଯାଇ। ହୃଦୟେ ବସଇ ତତ୍କ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ? ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା, କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେହେଁ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ତଉ ପେଖି। ତୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର? ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି, ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁଷେ ଭୟ କରି ମୁନିଏ ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃକାଳେ କର୍ମ ସମ୍ପାଦିଣ ଅନଳେ, ସୂତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବୋରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଉବାଚ। ହେ ସୂତ, ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳେ ଶାସ୍ତ୍ର ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ। ସ୍ୱଭାବେ ମନ୍ଦମତି ହୋନ୍ତି ପ୍ରାଣୀଙ୍କି ଉପଦ୍ରବ ଚିନ୍ତି। ଯୁଗ ବେଭାରେ ପରିମାଣୀ ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେ ମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି। ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତ୍ତେ। ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରେ କରି ପବିତ୍ର ହୋନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବବନେ। ସେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଳ୍ପ ଶୁଭ କଥା କହ ହେ ସୂତ ଧର୍ମଜ୍ଞାତା।। ତାର ମହିମା ଶୁଣି ନିତେ, ତୋଷ ନ ଲଭୁ ଆମ୍ଭ ଚିତ୍ତେ। ଜିହ୍ୱା ଯେ ଶନେ ସୁଧାରସ, ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି, ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି, ଅତି ମାନୁଷ କର୍ମ କରି। କଳି ଆଗମ ଆମ୍ଭେ ଦେଖି, ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ, କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା, ଭୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ, ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳିକାଳେ, ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। କବଚ ଯେହୁ ଧର୍ମ ଅଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ, ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ଏକଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ, ସୂତ ମୁନିଙ୍କର ଅଗ୍ରତେ। ଶୌନକ ଆଦି ମୁନି ଗଣେ, ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ, କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ परमहंस्यां संहिताया प्रथमस्कन्धे नैमिषेयोपाख्याने शौनकादिमुनिप्रश्नो नाम प्रथमोऽध्यायः। ॐ भीमस्यापि रणो भङ्गो मुनिरपि मतिभ्रमं, यदि शुद्धमशुद्धं वा मम दोष न विद्यते। ଜୟ ଶ୍ରୀକୃଷ୍ଣ।